ଆଖିରୁ ଶୁଖୁନି ପାଣି। ସହାୟତା ଅପେକ୍ଷାରେ ମା ଓ ପୁଅ। ଅତି ଅସହାୟ ଅବସ୍ଥା ଓ ଦୁର୍ଦ୍ଦଶାରେ ଜୀବନଯାପନ କରୁଛନ୍ତି ଅସୁସ୍ଥ ମା ଓ ରୋଗଗ୍ରସ୍ତ ପୁଅ। ଅର୍ଥ ସାଜିଛି ବାଧକ। ଅସହାୟ ପୁଅ ରାଜେନ୍ଦ୍ର ଗୋଛାୟତ ଗୁରୁତର ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ିଥିବା ବେଳେ 72 ବର୍ଷର ବୁଢ଼ୀ ମା ମଲ୍ଲି ଗୋଛାୟତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଦୁଇ ଓଳି ଭଲ ଭାବରେ ଖାଇବାକୁ ନଥିବା ବେଳେ ମା କାନ୍ଧରେ ବୋଝ ହୋଇ ପଡ଼ି ରହିଛି ଅସୁସ୍ଥ ରୋଜଗାରିଆ ପୁଅ। ଏହି ଦୁଃଖଦ ଚିତ୍ର ଭଦ୍ରକ ସହରାଞ୍ଚଳର 25 ନମ୍ବର ୱାର୍ଡ ବାକା ବଜାର କାଗୁଆସାହି ଗାଁର ଦିନ ମଜୁରିଆ ରାଜେନ୍ଦ୍ର ଗୋଛାୟତ, ବୟସ 53। ଆଜିକୁ 3 ମାସ ତଳେ ହଠାତ୍ ଉଚ୍ଚ ରକ୍ତଚାପ ଯୋଗୁଁ ତଳେ ପଡ଼ିଯିବା ଫଳରେ ମୁଣ୍ଡରେ ଗୁରୁତର ଭାବରେ ଆଘାତ ଲାଗିଥିଲା। ଗ୍ରାମବାସୀଙ୍କ ସହଯୋଗରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଅର୍ଥ ଅଭାବରୁ ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ଫେରି ଆସିଥିଲେ। ପରେ ପରେ ଶରୀରର 50 ଭାଗ ଅଙ୍ଗ ଅଚଳ ହୋଇପଡ଼ିଥିଲା। ଏବେ ସେ ଘରେ ରହି ଚିକିତ୍ସିତ ହେଉଛନ୍ତି। ଅର୍ଥ ଅଭାବରୁ ଔଷଧ ମଧ୍ୟ କିଣି ପାରୁନାହାନ୍ତି। ଏହି ଦୁଃଖ ସମୟରେ ମା ମଲ୍ଲି ଗ୍ରାମବାସୀଙ୍କ ସହାୟତାରେ ନିଜ ପେଟ ପୋଷିବା ସହ ପୁଅର ଔଷଧ ଖର୍ଚ୍ଚ ବହନ କରିବା ଅସମ୍ଭବ ହୋଇପଡ଼ିଛି। ସରକାରୀ ସହାୟତା କହିଲେ ମାକୁ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 500 ଟଙ୍କା ଓ 10 କେଜି ଚାଉଳ ମିଳୁଛି, ଯାହା ସମୁଦ୍ରକୁ ଶଙ୍ଖ ସଦୃଶ୍ୟ। କୌଣସି ପ୍ରକାର ସରକାରୀ ସହାୟତା, ସାମାଜିକ ସଙ୍ଗନ କିମ୍ବା ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା ଯୋଗାଇ ଦେଲେ ଏହି ମା ଓ ପୁଅ ବଞ୍ଚିଯାଆନ୍ତେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ତେବେ ପୁଅକୁ ସୁସ୍ଥ କରି ମୋ ଆଖି ବୁଜନ୍ତି ବୋଲି ଛଳ ଛଳ ଆଖିରେ ମା ମଲ୍ଲି ଗୋଛାୟତ ଆକୁଳ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ, ଶଯ୍ୟାଶାୟୀ ରାଜେନ୍ଦ୍ରଙ୍କ ସ୍ତ୍ରୀ ଆଜିକୁ 20 ବର୍ଷ ତଳେ ଛାଡ଼ି ଅନ୍ୟ ଆଡ଼େ ରହୁଛନ୍ତି। ବର୍ତ୍ତମାନ ସମୟରେ ଅସହାୟ ମା ପୁଅ ପରସ୍ପରକୁ ସାହା ଭରସା। ତେବେ କୌଣସି ସହୃଦୟ ବ୍ୟକ୍ତି କିଛି ସହଯୋଗ କରିବାକୁ ଚାହୁଁଥିଲେ ସ୍ଥାନୀୟ ଅଞ୍ଚଳର ଯୁବ ପ୍ରଦୀପ ଘଡ଼େଇଙ୍କୁ ଏହି ନମ୍ବରରେ ଯୋଗାଯୋଗ କରିବାକୁ ମା ମଲ୍ଲି ଅନୁରୋଧ କରିଛନ୍ତି। ମୋବାଇଲ ନମ୍ବର 9348324900। ଆଉ ଥରେ କହି ରଖୁଛୁ, 9348324900। ଭଦ୍ରକ ଜିଲ୍ଲାରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଯୁବ ଶକ୍ତି ବାର୍ତ୍ତା।